ପଟାମୁଣ୍ଡାଇରେ ମହମ୍ମଦ ଜୟନ୍ତୀ ପାଳିତ ହୋଇଛି। ପଟାମୁଣ୍ଡାଇ ମୁସଲମାନ ଭାଇମାନଙ୍କ ଦ୍ୱାରା ଧୁମ୍ଧାମ୍ରେ ପାଳିତ ହୋଇଛି। ଏକ ବିରାଟ ଶୋଭାଯାତ୍ରା ପଟାମୁଣ୍ଡାଇ ସହର ପରିକ୍ରମା କରିଥିଲା। ମୁସଲମାନ ଭାଇମାନେ ଶୋଭାଯାତ୍ରାରେ ବିଭିନ୍ନ ନାରା ଦେଇ ବସ୍ତିରୁ ବାଇପାସ୍ ଛକ ଯାଏ ଶୋଭାଯାତ୍ରା କରିଥିଲେ। ବହୁ ହିନ୍ଦୁ ଭାଇ ଏହି ଶୋଭାଯାତ୍ରାକୁ ସ୍ୱାଗତ କରିବା ସହିତ ସ୍ଥାନୀୟ ପୁଲିସ ଅଧିକାରୀଙ୍କ ସହିତ ଶୋଭାଯାତ୍ରାରେ ଆସିଥିବା ମୁସଲିମ ଭାଇମାନଙ୍କୁ ସର୍ବତ ଏବଂ ଫଳ ପ୍ରଦାନ କରିଥିଲେ। ଜନ୍ମଦିନ ଉପଲକ୍ଷେ ମୁଁ ବ୍ୟକ୍ତିଗତ ଭାବେ ଏଠି ଏକ ସ୍ୱାଗତ ସମ୍ବର୍ଦ୍ଧନା ଆୟୋଜନ କରିଥିଲି। ଯେଉଁ ସେମାନେ ଯେଉଁ ରାଲି ନେଇକି ଆସିଥିଲେ, ଶୋଭାଯାତ୍ରା ନେଇକି ଆସିଥିଲେ, ତାଙ୍କ ରାଲିକୁ ତାଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିବା ପାଇଁ ଏବଂ ଆମର ଭାଇଚାରାକୁ ବଜାୟ ରଖିବା ପାଇଁ ଏ ପଟାମୁଣ୍ଡାଇ ସହରରୁ ଏ ଭାଇଚାରାଟି ଯେମିତି ହିନ୍ଦୁ ମୁସଲମାନ ଭାଇମାନଙ୍କ ଭିତରେ ଅକ୍ଷୁର୍ଣ୍ଣ ରହିବ, ସାରା ଭାରତକୁ ଏଇଟା ବ୍ୟାପୁ। ପଟାମୁଣ୍ଡାଇ ସହରରେ ଜୟନ୍ତୀ ପାଳନ ଉତ୍ସବରେ ମୁସଲମାନ ଭାଇମାନେ ଏକତ୍ରିତ ହୋଇ ଯେ ଶୋଭାଯାତ୍ରାଟି ନେଇକି ଆସନ୍ତି, ହିନ୍ଦୁ ଭାଇମାନେ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ସହଯୋଗ ସେ କରିଛନ୍ତି। ଆମେ ସେମାନଙ୍କ ପାଖକୁ ସେମାନଙ୍କୁ ବଧାଇ ଜଣାଉଛୁ। ଏହି ଭାଇଚାରା ଏକ ଐତିହାସିକ ପରମ୍ପରା ହେଲା, ଆମର ଦେଶବାସୀ ଉଚ୍ଚ ଶିକ୍ଷା ପାଆନ୍ତୁ ଯେ ହିନ୍ଦୁ ମୁସଲମାନ ଭିତରେ କିପରି ଏକ ଭାଇଚାରା ରହିଛି।